ଓଡ଼ିଆଙ୍କର ଡହରାମି ପ୍ରଚଣ୍ଡ ଆମର। ଏ ଡହରାମିର ବିକଳ୍ପ ଶବ୍ଦ ଭାରତବର୍ଷରେ କୌଣସି ଆଉ ଭାଷାରେ ନାହିଁ, ପ୍ରଚଣ୍ଡ ଡହରାମି। ମୁଁ ଆପଣଙ୍କୁ ପୁରୁଣା କଥାରୁ ମୋର ଦୁଇ ଚାରିଟା ଶୁଣାଉଛି, ଆପଣ ମଜା ନେବେ ତାର। ସେ ଡହରାମିର ତଳେ ବେଶୀ ବୁଲାଚଲା କରୁଥିବା ଘଟଣାମାନଙ୍କୁ ନିମ୍ନବାୟୁ କୁହାଯାଏ, କିନ୍ତୁ ଆମେ କିଛି କହିପାରିବାନି, ପରିସ୍ଥିତି ସେମିତି ହେଇଛି। ବନ୍ଧୁ, ଆମର ଜଣେ ମହାନ୍ତି ବାବୁ ଥିଲେ, ସିଏ ସବୁବେଳେ ତାଙ୍କର ଧାରଣା ତାକୁ କେହି ଠକି ପାରିବେନି। ପ୍ରଚଣ୍ଡ ଡହରା ଲୋକ କହିଲେ, ଭାଇ ମୋତେ କେହି ଠକି ପାରିବ ନାହିଁ, ମୁଁ ଯେଉଁ ଜିନିଷ ଚାହିଁବି ସେଇ ଜିନିଷ ଘରକୁ ନେଇକି ଆସିବି। ମହାନ୍ତି ବାବୁଙ୍କ ଘର ପାଖରେ ଗୋଟେ ନୂଆ ଦୋକାନ ଖୋଲିଲା, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏସବୁ ଦୋକାନ ଖୋଲିଲା। ମହାନ୍ତି ବାବୁ ନୂଆକିରି ଚାଲିଗଲେ ତାଙ୍କ ସାହି ଦୋକାନ, ସେଠୁ ସେଇ ଯେଉଁ ସେଲ୍ସ ବୟକୁ ଡାକିଲେ, କହିଲେ ବାବା ଶୁଣିଲୁ ସେ ଟିଭି ରେଟ୍ କେତେ କିରେ? ସିଏ ଅନେଇଲା ସେଠିକି, ମହାନ୍ତି ବାବୁଙ୍କ ମୁହଁକୁ ନେଲା, କହିଲେ ଆମର ଟିଭି ବିକ୍ରି ନାହିଁ। ହଁ, ମହାନ୍ତି ବାବୁ କହିଲେ, ଇଏ କ'ଣ ମୋତେ ମନା କଲା? ମୁଁ ତ ଯେମିତି ହେଲେ ଟିଭି କିଣିକି ନେବି, ତୁ କେମିତି ବିକିବୁ ନାହିଁ ଦେଖିବା। ମହାନ୍ତି ବାବୁ ଚାଲିଗଲେ, ଦାଢ଼ି ନିଶ କାଟିଦେଲେ, ଲଣ୍ଡା ହେଇଗଲେ, ଚିତା ଚୈତନ୍ୟ ମାରିକି ଆଲଖାଲା ପିନ୍ଧି ଚାଲିଆଇଲେ। କହିଲେ, ଜଜମାନ ସେ ଟିଭିର ମୂଲ୍ୟ କେତେ କି ହୋ? ସେ ପୁଣି ଅନେଇଲା, ମହାନ୍ତି ବାବୁଙ୍କ ମୁହଁକୁ ନେଲା, କହିଲା ମହାନ୍ତି ବାବୁ ଦୁଇଥର ମନା କଲି ଟିଭି ବିକ୍ରି ନାହିଁ। ସେ କହିଲେ, ଆରେ ହେ ଲୋକଟା ଚିହ୍ନି ପକାଉଛି ମୋତେ, ଆଚ୍ଛା ଦେଖିବା। ମହାନ୍ତି ବାବୁ ଚାଲିଗଲେ, ପଗଡ଼ି ଫଗଡ଼ି ଭିଡ଼ିକି ନିଶ ଦାଢ଼ି ଆଣିକି ଧାରରେ ଲଗେଇକିରି ସର୍ଦ୍ଦାର ଜି ଗେଟ୍ ଅପ୍, ବୋଲେ ବୋଲେ ଓ ଟିଭି କା ରେଟ୍ କ୍ୟା ହେ ୟାର? ସେ କହିଲା, ମହାନ୍ତି ବାବୁ ତିନିଥର ମନା କଲିଣି ଟିଭି ବିକ୍ରି ନାହିଁ। ଗୋଟେ ମୁସ୍କିଲ କଥା, ଏ ଚିହ୍ନି ଦେଉଛି କେମିତି? ଏଇଥରକ ଯଦି ଚିହ୍ନି ଦେବୁ ପୁଅ ମୁଁ ମାନିବି। ଆଉ ମହାନ୍ତି ବାବୁ ଚାଲିଗଲେ, ବୁର୍ଖା ପିନ୍ଧିକି ଚାଲି ଆଇଲେ ସ୍ୱତନ୍ତ୍ର ଭାବରେ, ଆଉ କିଛି ଦିଶିବାର ନାହିଁ, କେବଳ ଆଖି ଦିଶୁଛି। କହିଲେ, ହଁ ମିଝେ ଏକ ଜେରା ଓ ଟିଭି କା ରେଟ୍ ବତାଓଗେ? ସେ କହିଲା, ମହାନ୍ତି ବାବୁ ବାଜେ ଲୋକଟା କିରେ, ଚାରିଥର ମାରଥର ମନା କଲିଣି ଟିଭି ବିକ୍ରି ନାହିଁ। ମହାନ୍ତି ବାବୁ ଗୋଡ଼ ତଳେ ପଡ଼ିଗଲା ସେଲ୍ସ ବୟର। କହିଲେ, ଭାଇ ତୁ ମୋତେ କହ, ତୁ ମୋତେ ଚିହ୍ନୁଛୁ କେମିତି? ମହାନ୍ତି ବାବୁ କହିଲେ, ଆବେ ମୂର୍ଖ ସେଇଟା ଟିଭି ନୁହେଁ, ୱାସିଂ ମେସିନ୍। ଡହରାମି କଲେ ଧରା ପଡ଼ିବାଟା ଥଏ ଭାଇ, 100%। ଆମ ସାଙ୍ଗମାନେ ଯେତେବେଳେ ନୂଆ ନୂଆ ଫିଲ୍ମ ଲାଇନ୍ରେ ଷ୍ଟ୍ରଗଲ୍ କଲୁ, ସେତେବେଳର ଗୋଟେ କଥା କହୁଛି ମୋ ପୁରୁଣା କଥା। ଓଡ଼ିଆଙ୍କର ଗୋଟେ ଅଦ୍ଭୁତ ଗୁଣ ଆମର, ଯିଏ ଓଡ଼ିଶାରେ କିଛି ଷ୍ଟ୍ରଗଲ୍ କରିନପାରେ ସିଏ ବମ୍ବେ ପଳାଏ। କାହିଁ ପଳାନ୍ତି ମୁଁ ଜାଣିନି, ସିଏ ସେମିତି ପଳାଇଲା। 6-7 ମାସ ପରେ ଓଡ଼ିଆଙ୍କର ଆଉ ଗୋଟେ ବହୁତ ବଢ଼ିଆ ଗୁଣ ଆପଣମାନେ ପ୍ରବାସୀ ଜାଣିଥିବେ, ଯିଏ ଆଜ୍ଞା ଦହରା ଜାତୀୟ ପ୍ରାଣୀ ଥିବ, ସିଏ ଆଜ୍ଞା ବମ୍ବେରେ ଯଦି ରହିଗଲା ଆଜ୍ଞା 6-7 ମାସ, ସେଠୁ ଆସିକି ଆଉ ଓଡ଼ିଆ କଥା ନାହିଁ। ଓ କ୍ୟା ଜାଗା ୟାର ତେରା କ୍ୟା ଖବର ୟାର ତୁ ୟା ଚାଲ ନିକଲେ ପତଲି ଗଲି ମେ ଦୁ କ୍ୟା ତେରେ କାନ କେ ନିଚେ। ମୋର ଦେଖା ହେଇଗଲା, ମୁଁ କହିଲି, ଭାଇ ରହ, ତୁ କାହିଁ ଏମିତି ହିନ୍ଦୀରେ କଥାବାର୍ତ୍ତା କରୁଛୁ? କହିଲା, ଓ ଜାଗା ଏସା ୟାର, ଆରେ ରହ ଭାଇ, ତୁ ଓଡ଼ିଆ ପିଲା କ'ଣ 6 ମାସ ବମ୍ବେରେ ରହିକି ହିନ୍ଦୀ? କହିଲା, ପାଟି ତୁ ବିଶ୍ୱାସ କରିବୁ ନାହିଁ, ସେ ଜାଗା ସେମିତିଆ ବମ୍ବେ। ମୁଁ କହିଲି, କାଇଁ କ'ଣ ହେଇଗଲା କି? କହିଲା, ଆଉ ମଣିଷ କିଏ ମୂର୍ତ୍ତି କିଏ ଜାଣିପାରିବ ନାହିଁ। ହଁ, ଆରେ ଗୋଟେ ମାଉସୀ ବସିଥିଲା, ମୁଣ୍ଡିଆ ମାରିଲି, ଦେଖିଲା ବେଳକୁ ମୂର୍ତ୍ତିଟା ଗୋଟେ ଝିଅର ମୂର୍ତ୍ତି ଠିଆ ହେଇଛି। ମୁଁ କହିଲି, କୋଉ ଟେକ୍ସଚର ଦେଖିବା, ଠୋକିନ ଚଟକଣି ଦେଲା ମଣିଷଟା। ଭିକାରୀ ଗୁଡ଼ାକ ମୋବାଇଲରେ ବି କମାଉଛନ୍ତି, ଏ ଦେତା କିଆ? ଆଉ ମଣିଷଠୁ ଜିନିଷ ଯାଏ ଯେଉଁ ସାଇଜ କିରେ, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ମୁଁ କହିଲି, ଭାଇ ଭୁଲ ହେଇଯାଇଛି ତତେ ବମ୍ବେ କଥା ପଚାରି, ବାଦାମ ଖା ଭାଇ। ମୋ ପକେଟରେ ବାଦାମ ଥିଲା, ଦେଲି, ଧଇଲା, କହିଲା, ଏଇ ରେ ଏଇଟା ଗୋଟେ ବାଦାମ? ହଁ, ବମ୍ବେରେ ଗୋଟାଏ ଗୋଟାଏ ମଞ୍ଜି, ତମ ଓଡ଼ିଶାରେ 3-3 ବାଦାମ ସାଙ୍ଗେ ସମାନ। ବମ୍ବେ ବାଦାମର ଯେଉଁ ସାଇଜ କିରେ, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ମୁଁ କହିଲି, ଭାଇ ଭୁଲ ହେଇଯାଇଛି ତତେ ଛୋଟ ଜିନିଷ ଖାଇବାକୁ ଦେଇକି। ଭାଇ କାକୁଡ଼ି ଥିଲା ଘରେ, ମୁଁ କାକୁଡ଼ି ଦେଲି। ମୁଁ କହିଲି, ଓଡ଼ିଶା କାକୁଡ଼ି ଭଲ ସାଇଜ ଖାଉନୁ, ଧଇଲା, କହିଲା, ଏଇ ରେ ବାଃ, ଏଇଟା ଗୋଟେ କାକୁଡ଼ି? ହଁ, ବମ୍ବେରେ ଗୋଟାଏ ଗୋଟାଏ କାକୁଡ଼ି, ତମ ଓଡ଼ିଶାରେ 3-3 କ୍ରିକେଟ ବ୍ୟାଟ ସାଙ୍ଗେ ସମାନ। ବମ୍ବେ କାକୁଡ଼ିର ଯେଉଁ ସାଇଜ କିରେ, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ମୁଁ କହିଲି, ବଡ଼ ଭୁଲ ହେଇଗଲା ଏକୁ ଖାଇବା ଜିନିଷ ଦେଇକି। ମୁଁ କହିଲି, ଭାଇ ବାହାରକୁ ଚାଲ, ପୂର୍ଣ୍ଣମୀ ହେଇଥାଏ ଭାଇ, ଜହ୍ନ ପଡ଼ିଥାଏ। ମୁଁ ନେଇଗଲି, ମୁଁ କହିଲି, ଭାଇ ଜହ୍ନ ବଢ଼ିଆ ଲାଗୁନି? ଅନେଇଲା, କହିଲା, ହେଇ ରେ ଏଇଟା ଗୋଟେ ଜହ୍ନ? ବମ୍ବେରେ ଗୋଟାଏ ଗୋଟାଏ ତାରା, ତମ ଓଡ଼ିଶାରେ 3-3 ଜହ୍ନ ସାଙ୍ଗେ ସମାନ। ବମ୍ବେ ଜହ୍ନର ଯେଉଁ ସାଇଜ କିରେ, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ମୁଁ ଭାଇ ଓଡ଼ିଆ ପିଲା ଆଉ ସମ୍ଭାଳି ପାରିଲିନି ଭାଇ, ଧୋ କିନ୍ତୁ ଚାପଟା ଦେଲି। ମୁଁ କହିଲି, ହଇରେ ଡହରା, ପୃଥିବୀ ଯାକ ତ ଜହ୍ନ ସାଇଜ ସମାନ, ତତେ ବମ୍ବେ ଜହ୍ନ ବଡ଼ ଦିଶିଲା, ଜାପଟା କେମିତି ଲାଗିଲା? କହିଲା, ହେଇରେ ଏଇଟା ଗୋଟେ ଜାପଟା? ବମ୍ବେରେ ମୁଁ ଯେଉଁ ଜାପଟା ଖାଏ, ତାର ଯେଉଁ ସାଇଜ କିରେ, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଡହରାଙ୍କୁ ଆପଣ ଯାହା କହିବେ ସେଇଆ ହବ। ଆଚ୍ଛା, ଏଠି କେହି ଡକ୍ଟର ନାହାନ୍ତି? ଯଦି ଥିବେ ଆଜ୍ଞା, ଆପଣଙ୍କୁ ଆକ୍ଷେପ କରି କହୁନାହିଁ, କେବଳ ଆକ୍ଟର ଡହରା ନୁହନ୍ତି, ବଢ଼ିଆ ବଢ଼ିଆ ଡକ୍ଟର ବି ଡହରା ଅଛନ୍ତି ରାଣ, ବିଶ୍ୱାସ କରନ୍ତୁ। ମୁଁ ଭାଇ ଟ୍ରେନ୍ରେ ଯାଉଛି, 3 ଡାକ୍ତର କଥାବାର୍ତ୍ତା ହେଉଛନ୍ତି, ମୁଁ ତାକୁ ଶୁଣିଲି, ଜଷ୍ଟ ଆପଣଙ୍କ ଆଗରେ କହୁଛି। ଗୋଟେ ହୋମିଓପାଥି ଡାକ୍ତର, ଗୋଟେ ଆୟୁର୍ବେଦିକ ଡାକ୍ତର, ଗୋଟେ ଏଲୋପାଥି ଡାକ୍ତର।
ହୋମିଓପାଥି ଡାକ୍ତର କହିଲା ଆମ ଯେଉଁ ପ୍ରଫେସର ମୁଣ୍ଡ ଖରାପ ହେଇଯିବ। ଭାଇ କ'ଣ ତୁମର? କହିଲା ଭାଇ ଗୋଟେ ଲୋକର ହାତ ଦୁଇଟା କଟିଗଲା, 3 ଘଣ୍ଟା ପରେ ହାତ ମିଳିଲା, ଯୋଡ଼ିଦେଲି ପାନ୍ନେ ହୋମିଓପାଥି ନକ୍ସବମ୍ 30 ଦେଇଛି, ପରଦିନ ପେପରରେ ବାହାରିଲା ସେଇ ହାତରେ ମାରିକି ମାଇକ୍ ଟାଇସନ୍ ମୁହଁ ପଟେଇ ଦେଇଛି। ଆୟୁର୍ବେଦ ଡାକ୍ତର କହିଲା ଗୋଟେ ମାମୁଲି ହଟା ନା ତୁମର କ'ଣ? ନା ଏମ୍ ଟ୍ରେନ୍ରେ ଥରେ ଯାଉଛି, ଗୋଟେ ଲୋକର ଗୋଡ଼ ଦୁଇଟା କଟିଗଲା, ଯୋଡ଼ିଦେଲି ଗୋଟେ ଆୟୁର୍ବେଦିକ ମୋଦକ ଦେଇଛି, ବିଶ୍ୱାସ କରିବୁନି, କାଲି ଟିଭିରେ ଦେଖୁଥିଲା ବ୍ରାଜିଲରୁ ଫୁଟବଲ ଖେଳୁଛି, ସେଇ ଗୋଡ଼ରେ ଡେଲି 3-3 ଗୋଲ୍ ଦେଉଛି। ଏଲୋପାଥି ଡାକ୍ଟର କହିଲା ଏଗୁଡ଼ା ସବୁ ଆମେ ପ୍ଲସ୍ ଟୁ ପଢ଼ିଲା ବେଳେ କରୁଥିଲୁ, ଯେତେବେଳେ MBBS ପଢ଼ୁନଥିଲୁ। ନା ତୁମର କ'ଣ? ନା କଟକରେ ଗୋଟେ ଗାଈ କଟିଯାଇଛି, ତା ଅଣ୍ଟା ତଳଟା ଅଛି, ଅଣ୍ଟା ଉପରଟା ନଷ୍ଟ ହୋଇଯାଇଛି। ଭଦ୍ରକରେ ଗୋଟେ ମଣିଷ କଟିଯାଇଛି, ତା ଅଣ୍ଟା ଉପର ଅଛି, ଅଣ୍ଟା ତଳ ନଷ୍ଟ ହୋଇଯାଇଛି। ଗାଈର ଅଣ୍ଟା ତଳ ମଣିଷର ଅଣ୍ଟା ଉପର ଯୋଡ଼ିକି ସିଲେଇ କରିଦେଇକି ଗୋଟିଏ ଦେଇଛି କି ଭାଇ ଏଲୋପାଥି ଔଷଧ, 10 ପାଞ୍ଚଟା ସେକ୍ରେଟେରିଏଟ୍ରେ ଚାକିରି କରିଛି, 15,000 ଦରମା ପାଉଛି, ରାତିରେ 15 ଲିଟର କ୍ଷୀର ବି ଦେଉଛି।